ओम श्री साई सर्वसिद्धिप्रदाय। ओम श्री साई आपन्निवारिणे। ଖଗେଶ୍ୱର ମହାଳିକ, ଏ କୁଆଁସର ବାସିନ୍ଦା। ଆଜି ତ ବାବାଙ୍କର 100ତମ ଜନ୍ମ ମାନେ ଉତ୍ସବ ପାଳନ କରାହେଉଛି, କିନ୍ତୁ କୁଆଁସରେ ଆମର ଏଇଟା ପ୍ରଥମ ବାର୍ଷିକ ଉତ୍ସବ କରି କରୁଛୁ, ଜନ୍ମ ଉତ୍ସବ କରୁଛୁ। ଆମକୁ ଭାରି ଖୁସି ଲାଗୁଛି। ଗାଁ ଲୋକଙ୍କର ସହଯୋଗ ମିଳୁଛି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଆଜିକାର ବି ଏଇ ମାନେ ଜନ୍ମ ଉତ୍ସବରେ ଆଜି ଆମର ଏଇ ଗାଁକୁ ଗାଁରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି, ନାରାୟଣ ସେବା ପାଇଁ ବ୍ୟବସ୍ଥା କରାଯାଉଛି। ନାରାୟଣ ସେବାରେ ଆମେ ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିବୁ, କମ୍ବଳ ପ୍ରଦାନ କରିବୁ, ତାଙ୍କୁ ଭୋଜନ କରେଇବୁ, ତାଙ୍କୁ ଦକ୍ଷିଣା ଦେବୁ। ଆଉ ଏଇଆ ଏଇ ପ୍ରୋଗ୍ରାମ ଗୁଡ଼ା ଚାଲିଛି, ଆଜି ରହିଛି। ଆଉ ଏଇ ବ୍ୟବସ୍ଥା ଗୁଡ଼ା ଆଜି ମୁଁ ରହିଛି। ଏଇ ଗାଁର ବାସିନ୍ଦା। ମୋ ନାଁ ଶ୍ରୀ ରଜନୀକାନ୍ତ ନାୟକ। ଆଉ ଏଇ ମନ୍ଦିର ପାଖରେ ମୋର ଘର। ମୁଁ ରିଟାୟାର, ମୋ ଜବ୍ ଥିଲା, ଗୋଟେ ପୋଲିସ ଇନ୍ସପେକ୍ଟର ଥିଲି, ରିଟାୟାର୍ଡ଼ କରିଛି। ଆଉ ଏଇଠି ଆମର ସଂଗଠନଟି ପ୍ରାୟ ଆଜିକି 30-40 ବର୍ଷ ହେଲା ଏଠି ଆମର ସଂଗଠନ ଥିଲା। ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ମନ୍ଦିର ଆମେ କରିବା ଏବଂ ଭଗବାନଙ୍କର ଇଚ୍ଛା ହେଲା, କୃପା ହେଲା, ଆମକୁ ସାହାଯ୍ୟ କଲେ, ଭଗବାନ ସାହାଯ୍ୟ କଲେ। ଖୁବ୍ କମ୍ ଦିନରେ ମନ୍ଦିରଟି ନିର୍ମାଣ କଲୁ। ଆଉ ୟା ପଛରେ ବଡ଼ ଅବଦାନ ରହୁଛି ଏଠି କାର୍ତ୍ତିକ ମହାଳିକ, ଖଗେଶ୍ୱର ମହାଳିକ ମୋ ପାଖରେ ଛିଡ଼ା ହେଇଛନ୍ତି। ସେ ଦୁଇ ଭାଇଙ୍କର ଅନୁଦାନରେ ଏ ଜାଗାଟି ମିଳିଛି, ଆମକୁ ଦାନ କରିଛନ୍ତି। ଆମେ ରେଜିଷ୍ଟ୍ରି କରିନୁ, ରେଜିଷ୍ଟ୍ରି କରିନେବୁ। ଏଇଟା ପ୍ରାଇଭେଟ୍ ପ୍ଲଟ୍ ଉପରେ ହେଇଛି, ଆମ ନିଜ ଜାଗା ଉପରେ ହେବ। ଟ୍ରଷ୍ଟ ନାଁରେ ଆମେ ରେଜିଷ୍ଟ୍ରି କରିବୁ। ଆଉ ଘର ତିଆରି ପାଇଁ ଆମ ଭାଇମାନେ ସବୁ ସାହାଯ୍ୟ କଲେ, ସମସ୍ତଙ୍କ କୃପାରେ ହେଲା। ଏଇଟା ସାର୍ବଜନୀନ ମନ୍ଦିର ହେଉଛି, ଏହାର ଗାଁ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତଙ୍କୁ ଆମେ ଏଥିରେ ଇନଭଲ୍ଭ କରିବା ପାଇଁ ଚାହୁଁଛୁ। ଆସ୍ତେ ଆସ୍ତେ ଭକ୍ତ ସଂଖ୍ୟା ବି ବଢ଼ୁଛନ୍ତି, କ୍ରମାଗତ ଭାବରେ ବଢ଼ୁଛନ୍ତି। ଆଉ ଏଠି କେତେ ଲୋକ ହେବେ, କ'ଣ କରିବେ, ସମୟ ତାକୁ ଭଗବାନଙ୍କର କୃପା ଆଉ ସମୟ କହିବ କେମିତି ଏ ଚାଲିବ, କ'ଣ କରିବ। ବହୁତ ଭାଗ୍ୟର କଥା, ଆମେ ବହୁତ ଭାଗ୍ୟବାନ ଯେ ବାବାଙ୍କର 100ତମ ଜନ୍ମଦିବସ ଆମେ ପାଳନ କରୁଛୁ। ସାରା ପୃଥିବୀ ବର୍ତ୍ତମାନ ଏଇ ଜନ୍ମଦିନ, 100ତମ ଜନ୍ମଦିବସ ମାହୋଲରେ ଏକଦମ ଗର୍ଜୁଛି, ଉଠୁଛି ପଡ଼ୁଛି। ପ୍ରଶାନ୍ତି କଥା କହିଲେ ନ ସରେ। ସେଠି ତ ମହା ମହା ଲୋକମାନେ, ବଡ଼ ବଡ଼ ଲୋକମାନେ ଆସୁଛନ୍ତି। ସାରା ପୃଥିବୀର କୋଣ ଅନୁକୋଣରେ ହେଉଛି ଭଗବାନଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସାହାଯ୍ୟ କର। ଏ ବାର୍ତ୍ତା ପହଞ୍ଚୁଛି। ଭଗବାନ ତ ଭଗବାନ ସତ୍ୟସାଇ ବାବା ଯାହା କରିଯାଇଛନ୍ତି, ପୁରା ପୃଥିବୀରେ ବିରଳ। ଶିକ୍ଷା କୁହନ୍ତୁ, ଲୋକଙ୍କର ଥଇଥାନ କରିବା, ବସବାସ ଥଇଥାନ କରିବା, ସ୍ୱାସ୍ଥ୍ୟ ସେବା ଦେବା, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ ସେବାର ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଆ, ସବୁଠୁ ଉପରେ ସେମାନେ ଅଛନ୍ତି। ଆଉ ସେଠି ଇନଭା ବାବା ୟୁନିଭର୍ସିଟି, ଦୁଇଟା ୟୁନିଭର୍ସିଟି କରିଛନ୍ତି, ସ୍କୁଲ କରିଛନ୍ତି, ମାଗଣା ଏଜୁକେସନ୍ କରିଛନ୍ତି। ଆଉ ହେଲ୍ଥ ବାବଦରେ ଆପଣଙ୍କର ତ ପ୍ରଶାନ୍ତି ସୁପର ହସ୍ପିଟାଲ ଅଛି, ବାଙ୍ଗାଲୋରରେ ଅଛି, ଆମ ଭୁବନେଶ୍ୱର ଟେଲି ହସ୍ପିଟାଲ ଅଛି, ଆଉ ଗୋଟେ କାର୍ଡ଼ିଆକ୍ ହସ୍ପିଟାଲ ବି ଅଛି ଆମର ଗୁଜୁରାଟରେ। ଆଉ ଓଡ଼ିଶାରେ ବି ଗୋଟେ କାର୍ଡ଼ିଆକ୍ ହସ୍ପିଟାଲ ହେଉଛି, ଚାଇଲ୍ଡ କାର୍ଡ଼ିଆକ୍ ହସ୍ପିଟାଲ ହେବାକୁ ଯାଉଛି ଖୁବ୍ ନିକଟରେ। ତେଣୁ ଭଗବାନଙ୍କର ପୃଥିବୀ ପାଇଁ ଯେଉଁ ଅବଦାନ, ସେ ସମସ୍ତଙ୍କ ପାଖରେ ପହଞ୍ଚୁ, ସେ ସେବା ପହଞ୍ଚୁ, ସମସ୍ତେ ସେଥିରେ ଭାଗିଦାରୀ ହୁଅନ୍ତୁ, ମୋତେ ପାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ଆମର କାମ୍ୟ କାମନା।